ଗୋଟେ କ୍ୱେଶ୍ଚେନ୍ ତମମାନଙ୍କ ପାଇଁ, ଯୋଉ କ୍ୱେଶ୍ଚେନ୍ ଟା ମତେ ମୋ ସାନ ଭାଇ ପଚାରିଥିଲା। କ୍ୱେଶ୍ଚେନ୍ ଟା କଣ ଥିଲା? ସିଏ ଦିନେ ଟ୍ରେନରେ ଯାଉଥିଲା ଭୁବନେଶ୍ୱର, ଠିକ ଅଛି? ସେ ଗଲା ବେଳେ ବାଟରେ ସବୁ ପଡିଲା କଣ? ପାହାଡ ମାନ ପଡିଲା, ପର୍ବତ ହେଲା। ପଡିଲା ବେଳେ ସେ ପାହାଡ ଦେଖିବା ସହିତ ସେ ସବୁ ଉଞ୍ଚା ଉଞ୍ଚା କଣ ଦେଖିଲା? ପୋଲ ଦେଖିଲା ଏବଂ ପୋଲରେ ଲାଗିଥିଲା ନାଲି ବତି, ରେଡ ଲାଇଟ। କ୍ୱେଶ୍ଚେନ୍ ଟା ହେଲା ନା ସେଇ ରେଡ ଲାଇଟ ର କାମଟି କଣ, ଠିକ ନା ନାଇଁ? ପୋଲ ର କାମଟି କଣ? ସେଠି ପୋଲ ଟା କାହିଁକି ଅଛି ଆଉ ସେଠି ରେଡ ଲାଇଟ କାହିଁକି ଲାଗିଛି? ଆମେ ତ ଅଲଗା କୌଣସି ଲାଇଟ ଲଗେଇ ପାରିଥାନ୍ତେ, ତ ସେଠି ରେଡ ଲାଇଟ କାହିଁକି ଲାଗିଛି? ତ ତମମାନେ ଜାଣିଥିବ, ମୁଁ ଭାବିଲି ତମମାନଙ୍କୁ ଜଣେଇଦେବି। ତାହେଲେ କ୍ୱେଶ୍ଚେନ୍ ଟା କଣ? Why we used pole with red light on the top of hill? ୟା ଅର୍ଥ କଣ ରେ? ଆମେ କାହିଁକି ନାଲି ବତି ବା ରେଡ ଲାଇଟ, ଆମ ପୋଲ ସହିତ ଗୋଟେ ରେଡ ଲାଇଟ ହିଲ୍ ଉପରେ ଆମେ ୟୁଜ କରନ୍ତି, କଣ ପାଇଁ? କିଏ କହିପାରିବ କି? ସୋ ପିଲାମାନେ, ଏଇଠି ଡାଇଗ୍ରାମ କୁ ଭଲସେ ଲକ୍ଷ୍ୟ କର। ଡାଇଗ୍ରାମ ରେ କଣ ଅଛି? ଗୋଟେ ଟ୍ରେନ ଟ୍ରାକ୍ ଅଛି। ମନେକର ଏଇଠି ଟ୍ରେନଟେ ଅଛି। ମୋ ସାନ ଭାଇଟା ଦେଖିଲା କୋଉଟାକୁ? ହିଲ୍ କୁ ଦେଖିଲା। ହିଲ୍ ଉପରେ କଣ ଅଛି ରେ? ଏଇଗୁଡା ସବୁ ପୋଲ ହେଲା। ଏଇଗୁଡା ସବୁ ପୋଲ ଦେଖିଲା, ଠିକ ଅଛି? ପୋଲ ଉପରେ ରେଡ ଲାଇଟ ଲାଗିଛି, ଯୋଉଗୁଡାକୁ ମୁଁ ଡ୍ର କରିଦେଇଛି। ରେଡ ଲାଇଟ ଲାଗିଛି। ଏଇଗୁଡା ଯୋଉ କଳା କଳା ତମମାନେ ଦେଖୁଛ, ସେଇଟା ହେଲା ଓୟାର। ସେଇଟା ହେଲା ଓୟାର ବା ତାର। ତାର ନହେଲେ କେମିତି ଯାଇକି ଲାଇଟ ପହଞ୍ଚି ପାରିବ କି? ପହଞ୍ଚି ପାରିବନି। ଏତିକି ଦେଖିଲ ତ? ମନେକର କୋଉ କଲର ଲାଇଟ ଲାଗିଛି, ସେଇଟା ପଛ କଥା। ପୋଲ କାହିଁକି ଅଛି କିମ୍ବା ଲାଇଟ ସେଠି କଣ ପାଇଁ ଲାଗିଛି, ସେଇଟା ପ୍ରଥମେ ଜାଣିବା। ତାପରେ ମୁଁ ତମମାନଙ୍କୁ କହିବି ରେଡ ଲାଇଟ କାହିଁକି ଲାଗୁଛି। ହେଲା ତ? ପ୍ରଥମେ ହେଲା କଣ? ମନେକର ତମେ ଜାଣିଛ, ପର୍ବତ ବା ପାହାଡ ମାନେ କଣ? ଅଣ୍ଡୁଲେଟିଂ ଥାଏ। କୋଉଠି ସମତଳ ଥାଏ କି? କୋଉଟା ଉଠି ପଡିଥିବ, କୋଉଟା ତଳକୁ ବସି ଯାଇଥିବ, ଠିକ ଅଛି? ଯେତେବେଳେ ଉଡାଜାହାଜ ଆସେ, ଉଡାଜାହାଜ ଆସେ କିମ୍ବା ଏରୋପ୍ଲେନ ଆସେ, ପାଇଲଟ ଚଲଉଥିବ। ତ ପାଇଲଟ ଯେତେବେଳେ ରାତି ହେଇଯିବ କିମ୍ବା ମେଘୁଆ ପାଗ ହେଇଯିବ, ଠିକ ଅଛି ନା ନାଇଁ, ସିଏ ଜାଣିପାରିବ କି ଦୂରରୁ? ତାକୁ ସଫିସିଏଣ୍ଟ ହୁଏନି ନିଜ ଲାଇଟ। ମାନେ ଏରୋପ୍ଲେନରେ ବି ଦିଟା ହେଡଲାଇଟ ଥିବ କି ନାଇଁ? ତ ସେଇ ଏରୋପ୍ଲେନ ହେଡଲାଇଟ ଟା ସଫିସିଏଣ୍ଟ ହୁଏନି ଯେ ପାହାଡ କୋଉଟା ଉପରକୁ ଉଠିଛି, କୋଉଟା ତଳକୁ ଖସିଛି। ସେ ନିଜେ ସଫିସିଏଣ୍ଟ ହୁଏନି ଜାଣିବା ପାଇଁ। ତ ସେଇ ଲାଗି କଣ ହୁଏ ନା ସେଠି ପୋଲ ସବୁ ବସେ, ହେଲା? ସୋ ପୁରା ଗୋଟେ ରାଉଣ୍ଡ ସାର୍କଲ ହେଇକି ଗୋଟେ ପୋଲ ବସିବ, ଯାହା ଫଳରେ ଦୂରରୁ ଏରୋପ୍ଲେନ ଆସୁଛି, ଠିକ ନା ନାଇଁ, ସେ ଏରୋପ୍ଲେନ ଦେଖିଦେଲା, ମତେ ଏଇ ଉଞ୍ଚାରେ ଏଇଭଳିଆ ଆସୁଛି, ଏଇଭଳିଆ ଉଞ୍ଚା ହେଇକି ଯିବାର ଅଛି, ମାନେ ଏଇ ପୋଲ ଉପରେ ମତେ ଯିବାର ଅଛି। ଯାହା ଫଳରେ ତାକୁ ଦେଖିବାରେ ସୁବିଧା ହୁଏ ଏବଂ ଆକ୍ସିଡେଣ୍ଟ କମ ହୁଏ। ବୁଝିପାରିଲ? ଏବେ କଣ ପଢିବା? ତମମାନେ କହିବ, ସାର୍, ଆମେ ତ ସେଠି ଯେକୌଣସି ବଲ୍ ଲଗେଇ ପାରିଥାନ୍ତେ, ସେଠି ରେଡ କଲର ଲାଇଟ କାହିଁକି ୟୁଜ କରନ୍ତି, ଠିକ ନା ନାଇଁ? ତମମାନଙ୍କର କ୍ୱେଶ୍ଚନ ଆସୁଥିବ। ଯଦି ରେଡ କଲର ଲାଇଟ କାହିଁକି ୟୁଜ କରନ୍ତି, ଗୋଟେ କ୍ୱେଶ୍ଚନ ଶୁଣ। ଏ କାଟ। ସୋ ନାଲି ବତି କାହିଁକି ୟୁଜ କରାଯାଏ, ତା ପୂର୍ବରୁ ତମକୁ ଜାଣିବାକୁ ପଡିବ ୱେଭ ଲେନ୍ଥ କଣ ଆଉ ଗୋଟେ କଣ ଫ୍ରିକ୍ୱେନ୍ସି କଣ। କଣ ୱେଭ ଲେନ୍ଥ କଣ ଆଉ ଫ୍ରିକ୍ୱେନ୍ସି କଣ? ୱେଭ ଲେନ୍ଥ କଣ? ୱେଭ, ଏଇଠି ଦେଖ, ୱେଭ ଆଉ ଗୋଟେ ହେଲା ଲେନ୍ଥ, ଠିକ ନା ନାଇଁ? ଏଇ ଦିଟା ଜିନିଷ ଆମେ ଜାଣିବାକୁ ପଡିବ, ଗୋଟେ ୱେଭ ଲେନ୍ଥ କୁ ଫ୍ରିକ୍ୱେନ୍ସି। ଦେଖ, ଡେଫିନେସନ ମାନେ, ସରି, ନାଁକୁ ଦେଖିକି ଆମେ କହିବା ଡେଫିନେସନ କଣ। ୱେଭ କଣ ରେ? ୱେଭ କଣ? ୱେଭ ହେଲା ତରଙ୍ଗ, ଠିକ ନା ନାଇଁ? ବା ଢେଉ। ଏଟା ହେଲା ତରଙ୍ଗ। ଲେନ୍ଥ କଣ ରେ? ଲେନ୍ଥ ହେଲା ଦୂରତା ବା ମାପକ ଗୋଟେ, ଠିକ ନା ନାଇଁ? ଏଇଟା ହେଲା ଦୂରତା। ଆଚ୍ଛା, ତରଙ୍ଗ ମାନଙ୍କ ଭିତରେ ଥିବା ଦୂରତାକୁ କୁହାଯାଏ ୱେଭ ଲେନ୍ଥ। ତରଙ୍ଗ କଣ ତମେ ମାନେ ଜାଣିଛ ନା ନାଇଁ? ତରଙ୍ଗ କାହାକୁ କୁହାଯାଏ? ଯେତେବେଳେ ତମେ ଗୋଟେ ଛୋଟ ପଥର ନେଇଯାଅ, ନିଜେ ଜାଣିପାରିବ, ଛୋଟ ପଥରଟେ ନେଇଯାଅ, ନେଇକି ଗୋଟେ ପୋଖରୀ ଥିବ, ପୋଖରୀରେ ପକେଇ ଦିଅ। ପକେଇ ଦେଲା, ସେଠି ସବୁ ଢେଉ ଗୁଡାକ ଏଇଭଳିଆ ଏଇଭଳିଆ ଯାଏ ନା ନାଇଁ? କୋଉ ଭଳିଆ? ଏଇଭଳିଆ ଏଇଭଳିଆ ଯାଉଥିବ, ଠିକ ନା ନାଇଁ? ଏଇ ଯୋଉ ଢେଉ ମାନେ ହେଲା ଗୋଟେ ଟାଇପ ର ତରଙ୍ଗ। ୱେଭ ଲେନ୍ଥ ପଚାରିଲେ ତମେ ମାନେ କଣ କହିବ? ଏଠି ଦେଖ, ଏଇଠି ଗୋଟେ ଉଠିଛି, ଉଞ୍ଚାଟେ ଉଠିଛି ନା ନାଇଁ? ସେଟା କୁହାଯାଏ କ୍ରେଷ୍ଟ। ଏଇଠି ବି ଗୋଟେ ଉଞ୍ଚାଟେ ଉଠିଛି ନା ନାଇଁ? ତ ଏଇ ଦିଟା ଉଞ୍ଚା ଭିତରେ ଦୂରତାକୁ କଣ କୁହାଯାଏ ରେ? ୱେଭ ଲେନ୍ଥ। ବୁଝିଲ? ଏଇଟା କୁହାଯିବ ୱେଭ ଲେନ୍ଥ। ତ ମୁଁ ପଚାରିଲି ୟା ପରେ ଫ୍ରିକ୍ୱେନ୍ସି କଣ? ଫ୍ରିକ୍ୱେନ୍ସି ହେଲା ଏଇଟା। ଏଇଟା ହେଲା ଫ୍ରିକ୍ୱେନ୍ସି। ବୁଝିପାଇଲ? ଯେତିକି ଉଞ୍ଚା ଉଠିଥିବ, ଯେତିକି ଉଞ୍ଚା ଉଠିଥିବ, ଏଇଭଳିଆ ଉଠୁଥିବ ନା ନାଇଁ? ତ ଯେତିକି ଉଞ୍ଚା ଉଠିଲା, ସେଇଟା ହେଲା ଫ୍ରିକ୍ୱେନ୍ସି। ଯେତିକି ଥର ଉଠିଲା, ଧର ଗୋଟେ ଢେଉରୁ ଆଉ ଗୋଟେ ଢେଉ ମଧ୍ୟରେ ଦୂରତା ଥିବ, ସେଇ ଦୂରତାକୁ କୁହାଯିବ ୱେଭ ଲେନ୍ଥ। ବୁଝିଲ ନା ଡାଉଟ ହଉଛି? ଏବେ ଦେଖ, ମୁଁ ତମମାନଙ୍କୁ କହୁଛି କଥାଟେ। ମୁଁ ତମମାନଙ୍କୁ କହୁଛି କଥାଟା ଯାଇ କୋଉଠି ବାଜୁଛି? କାନରେ ବାଜୁଛି ନା ନାଇଁ? ମୋ ଚାରିପଟରେ କଣ ଅଛି ରେ? ଆଟମୋସ୍ଫିୟରରେ କଣ ଅଛି? ଏୟାର ଅଛି ନା ନାଇଁ? ଏୟାର ଅଛି। ମୁଁ ଯେତେବେଳେ ଗୋଟେ କଥାଟେ କହିଲି, ଠିକ ନା ନାଇଁ, ଏଠି ବି ଏୟାର ଥିବ। ଏଇ ଏୟାର, ଏଇ ଏୟାର ପାଖ ଏୟାରଟା ପାଖ ଏୟାରକୁ ପେଲିବ। ଏଇଭଳିଆ ସବୁ କଣ ହବ? ସମସ୍ତେ ଚାହାନ୍ତି ନିଜ ନିଜ ଜାଗାରେ ସମସ୍ତେ ରହିବା ପାଇଁ। ଯେତେବେଳେ ମୁଁ ଗୋଟେ ସାଉଣ୍ଡ ଦେଲି, ସେ ସାଉଣ୍ଡ ଟା କଣ ହବ? ପାଖ ଇୟରକୁ ପେଲିବ, ସିଏ ବି ପାଖ ଇୟରକୁ ପେଲିବ, ସିଏ ଢେଉ ଆକାରରେ ଯାଇକି ତମ କାନରେ ବାଜିବ। ବୁଝିଲ? ଯାହା ଫଳରେ ତମେ କଥାଟି ଶୁଣିଲ ନା ଡାଉଟ ହେଲା? ସିମିଲାର କେସ୍ ଲାଇଟ ରେ ହୁଏ। ସିମିଲାର କେସ୍ ଲାଇଟ ରେ ହୁଏ। ଦେଖ, ତମେ କେବେ ଲାଇଟ ପାଖରେ ଠିଆ ହେଇଛ? ଲାଇଟ ପାଖରେ ଠିଆ ହେଲେ ତମକୁ ଅଧିକ ଗୋରା ବା ଅଧିକ ଭଲ ଦେଖାଯିବ, ମାନେ ପୁରା କ୍ଲିୟରଲି ଦେଖାହବ। କିନ୍ତୁ ଯେତେବେଳେ ଦୂରକୁ ପଳେଇ ଯାଅ, ଯେତେବେଳେ ଦୂରକୁ ପଳେଇ ଯାଅ, ସେତେବେଳେ ଲାଇଟ ଟା କଣ ଦେଖାହବ? ତମେ ଦେଖାଯିବନି କିମ୍ବା ଆଂଶିକ ଦେଖାହବ। ବୁଝିପାରୁଛ? ୟାର ଅର୍ଥଟି କଣ? ଲାଇଟ କେସରେ ମୁଁ କହୁଛି ଅର୍ଥଟି। ଦେଖ, ଯେତେବେଳେ ଆମେ ଲାଇଟ ଟାକୁ ଜଳେଇ ଦେଲେ, ଟର୍ଚ୍ଚ ହଉ କି ଯାହା ବି ହଉ, ସବୁ ଗୁଡାକ ୱେଭ ରେ ଗତି କରନ୍ତି, ହେଲା? ଯେତେବେଳେ ମୁଁ ଲାଇଟ ଟାକୁ ଜଳେଇ ଦେଲି, ଯୋଉ ଲାଇଟ ରେ ଏଇଭଳିଆ ଉଠିଲା, ଠିକ ଅଛି? ଯୋଉ ଲାଇଟ ରେ ଏଇଭଳିଆ ଉଠିଲା, ଗୋଟେ ଏଇଭଳିଆ ଉଠୁଥିବ, ବୁଝିପାରୁଛ? ଆଉ ଗୋଟେ ମାନେ ଇଏ ଧର ଗୋଟେ କଲର ଲାଇଟ, ଆଉ ଗୋଟେ କଲର ଲାଇଟ ଏଇଭଳିଆ। ବୁଝିପାରୁଛ? ୟା ଅର୍ଥଟି କଣ ବୁଝିପାରୁଛ ନା ନାଇଁ? ଗୋଟେ ଲାଇଟ ଛୋଟ ଛୋଟ ଉଠିକି ବହୁତ ବାଟ ଜାଣିଯିବ, ଏଟା ହେଲା ବହୁତ ବାଟ ଜାଣିଯିବ। ଆଉ ଗୋଟେ ଲାଇଟ ବହୁତ ବାଟ ଉଠିଯିବ, ବୁଝିପାରୁଛ ତ? ଫ୍ରିକ୍ୱେନ୍ସି ତାର ବହୁତ ଅଧିକା ହେଇଯିବ, କିନ୍ତୁ ସେଟା କମ ବାଟରେ ସରିଯିବ। ବୁଝିପାରୁଛ? ୟାର ଅର୍ଥଟି କଣ? ଯୋଉଟା ଫ୍ରିକ୍ୱେନ୍ସି ଅଧିକା ଉଠିଯିବ, କମ ବାଟରେ ସରିଯିବ, ୟା ଅର୍ଥଟା ହେଲା ଲାଇଟ ଟା ପଡିଲା, ଠିକ ଅଛି, ମୁଁ ଧର ପାଖରେ ରହିଲି, ପୁରା ଗୋରା ଦେଖାହେବି, କିନ୍ତୁ ଟିକେ ବାଟକୁ ପଳେଇଲେ ଆଉ ଦେଖାଯିବିନି। ବୁଝିପାରୁଛ ନା? ମାନେ ଆଉ ଏତେ ଦେଖାଯିବିନି। କିନ୍ତୁ ଗୋଟେ ଏଇ ଛୋଟ କେସରେ କଣ ହବ? ମୁଁ ପାଖରେ ଧର ଗୋରା ଦେଖାହେବି, ଆଉ ଟିକେ ଦୂରକୁ ଗଲେ ମଧ୍ୟ ମତେ ଟିକେ ଦେଖାହବ। କିମ୍ବା ଆମେ ଅନ୍ୟ ଅର୍ଥରେ କହିବା, ଅନ୍ୟ ଅର୍ଥରେ ଏଇ ଯୋଉ ଲାଇଟ ର ୱେଭ ଟା ଯାଇଛି, ଏଇ ଯୋଉ ଲାଇଟ ର ୱେଭ ଟା ଯାଇଛି, କଣ ହେଲା? ଛୋଟ ଛୋଟ ହେଇକି ବହୁତ ବାଟ ଯାଉଛି। ୟା ଅର୍ଥ ଆମେ ପାଖରୁ ବି ତାକୁ ଦେଖିପାରିବା, ଦୂରରୁ ମଧ୍ୟ ଦେଖିପାରିବା। ଯୋଉ ଜିନିଷଟା ପାଖରୁ ଦେଖିହବ, ଦୂରରୁ ମଧ୍ୟ ଦେଖିହବ, ବହୁତ ବାଟ ଜଣା ପଡିବ, ସେଇ ଜିନିଷର ମନେ ରଖ ୱେଭ ଲେନ୍ଥ ଟି ଅଧିକ। ସେଇ ଜିନିଷରେ କଣ ହବ? ୱେଭ ଲେନ୍ଥ ଟି ଅଧିକ। ଏଇ ଜିନିଷରେ ୱେଭ ଲେନ୍ଥ ହେଲା ଅଧିକ। ୟା ଅର୍ଥ କଣ? ଏଇ ଯୋଉ ଦିଟା ଉଞ୍ଚା ଭିତରେ ଦୂରତା ବହୁତ ଗୁଡାକ ଥିବ। କିନ୍ତୁ ଏଇଠି କଣ ହବ? ମୁଁ ଏଇଟା ବୋର୍ଡରେ କାଟିବି, ଦେଖ, ଏଇଠି ହବ ଏଇଭଳିଆ, ମାନେ ଏଇଭଳିଆ, ମାନେ ଉଞ୍ଚା ଭିତରେ ଦୂରତା କମ ହବ। ବହୁତ ଉପରକୁ ଉଠି ଥାଇପାରେ, କିନ୍ତୁ ଏଇ ଦି ଜଣଙ୍କ ଭିତରେ ଦୂରତା କମ ହବ। ଯେତେବେଳେ ଏଇ ଦି ଜଣଙ୍କ ଭିତରେ ଦୂରତା କମ ହବ ବା ୱେଭ ଲେନ୍ଥ କମ ହବ, ସେ ଜିନିଷଟା ଦୂରକୁ ଦେଖାଯିବନି। ପାଖକୁ ଦେଖାଯିବ, କିନ୍ତୁ ବେଶୀ ଦୂରକୁ ଦେଖାଯିବନି। ଯେତେବେଳେ ୱେଭ ଲେନ୍ଥ ର ମୂଲ୍ୟ ଅଧିକ ହବ, ସେ ଜିନିଷଟା ଦୂରକୁ ଜଣା ପଡେ। ମନେ ରଖ, ନାଲି ବତୀର ବା ରେଡ ଲାଇଟ ର ୱେଭ ଲେନ୍ଥ ଟା ଅଧିକ, ବୁଝିପାରୁଛ? ଯାହା ଫଳରେ ସେଟା ଦୂରକୁ ଜଣା ପଡେ। ସେଥିପାଇଁ ଆମର କଣ ହେଲା? ବେଶୀ ଉଞ୍ଚାରେ ମୁଁ ଯଦି ନୀଳ ଲଗେଇଥାନ୍ତି କିମ୍ବା ହଳଦିଆ ଲଗେଇଥାନ୍ତି, ସେଟା ତ ବେଶୀ ଦୂରକୁ ଜଣା ପଡିବନି ନା, କିନ୍ତୁ ନାଲି ବତୀଟା ଜଣା ପଡିବ। ସେଥିପାଇଁ ଆମେ ନାଲି ବତୀ ୟୁଜ କରନ୍ତି। କଣ ପାଇଁ? ତମକୁ ଯଦି ପଚାରନ୍ତି ସେଠି ନାଲି ବତୀ କାହିଁକି ୟୁଜ କରାଯାଏ, ତମମାନେ କହିବ ସେଠି ୱେଭ ଲେନ୍ଥ, ନାଲି ବତୀର ୱେଭ ଲେନ୍ଥ ଅଧିକା ହେଇଥିବାରୁ ଅନ୍ୟ କଲରର ଲାଇଟ ତୁଳନାରେ ଆମେ ନାଲି ବତୀ ୟୁଜ କରନ୍ତି। ବୁଝିପାରିଲ ତ ପିଲାମାନେ? ଭିଡିଓଟି ଦେଖ, ଯଦି ଭଲ ଲାଗେ ସବସ୍କ୍ରାଇବ କରିବ, ଯଦି ନ ଭଲ ଲାଗେ ମତେ କମେଣ୍ଟ କରିକି ଜଣେଇବ, ହେଲା?